ସାଙ୍ଗମାନେ, ଆଜି ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଜି ଯେହେତୁ ଥିଲା ବୁଧବାର, ଆଜି ଆମର କାମ ବନ୍ଦ ଥିଲା। ଆମର ଆଜି ଦୋକାନଟି ପ୍ରୋଗ୍ରାମ ହେଲା ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ତ ମିଳିଲାନି, ଗୋଟେ ଜାଗାରୁ ଆଣିକି ଆମେ ନିଜେ ପ୍ରିପାରେସନ୍ କରିବାକୁ ଚେଷ୍ଟା କଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି କି ଆମର ପାଣୁ ଭାଇ ଆଉ ଆମ ଚନ୍ଦନ 2 ଜଣ ଯାକ ପୁରା କୁକୁଡ଼ା ରୁମିବାରେ ଲାଗିଛନ୍ତି। ଆଉ ଦେଖାଯାଉ କେତେବେଳେ ତାଙ୍କର ସରୁଛି ରୁମା ରୁମି ଆଉ ରୋଷେଇ କିଏ କରୁଛି, ଟିକେ ଦେଖିବା। ଆଗକୁ ଦେଖିବାକୁ ଖାଲି ବାକି ରହିଲା। ଆପଣମାନେ ଦେଖିଥିଲେ, କୁକୁଡ଼ା ରୁମା ହେଇକି ବାବୁ ଆମର ରୁମିଥିଲେ। ତାପରେ ବାବୁ ନେଇକି ଆମର କାଟିକି ଆଣିଛନ୍ତି, କଟିଂ ଥିଲେ। ଆଉ ଏବେ ଦେଖନ୍ତୁ, ପୁରା ମସଲା ପୁରା ପ୍ରିପାରେସନ୍ ଚାଲିଛି। ଟିକେ ମଟର ଟିକେ ପଡ଼ିବ। ଗ୍ରୀନ୍ ମଟର ପଡ଼ିଲେ ଟିକେ ଦେଶୀ ଚିକେନରେ ତା ଟେଷ୍ଟଟା ଟିକେ ଅଲଗା ହେଇଥାଏ। ଆଉ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୋ ଦାୟିତ୍ୱରେ ଅଛି ଆଜି ମସଲା ଛେଚାଟା। ଆଉ ଛେଚା ମସଲା ଆଉ ସୋରିଷ ତେଲ ଆଉ କାଠ ଚୁଲିରେ ଚିକେନ କେତେ ଟେଷ୍ଟ! ଚାଲନ୍ତୁ, ତାପରେ ପ୍ରିପାରେସନ୍ ବି ଦେଖିବା, ଆଜିର ପୁରା ରେଡ଼ି କେମିତି ହେଉଛି ଆଗକୁ ଆଗକୁ, ଆଉ କେତେ ଶୀଘ୍ର ରୋଷେଇ ହେଉଛି, ଆଉ ଖାଇବାଟା କେତେ ଶୀଘ୍ର ଆସୁଛି, ଆଉ କେତେ ଟେଷ୍ଟ ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ସୋରିଷ ତେଲ ପକେଇକି ଟିକେ ନାକୁ ଚିନି ପକା ହେଇଗଲା, କାରଣ ଚିନି ଟିକେ ପକେଇଦେଲେ କଲର ଟିକେ ଆସିବ। ପାଣି ପା ମାଗିଲ। ଜାଳ ପାଇଲାନି, କହିଲେ ତମର ଚୁଲିଟା ଲଗା, ଚୁଲିରେ ରୋଷେଇ କଲେ ଅତି ଶୀଘ୍ର ହେବ। ଆଉ ଭୋକ ବି ହେଲାଣି। ବର୍ତ୍ତମାନ ସମୟ ଆସିକି 2ଟା ପାଖାପାଖି ହେଲାଣି। ଇଏ କେତେବେଳେ ରୋଷେଇ ହେବ ଟିକେ ଦେଖିବା। ସେଥିପାଇଁ ଗ୍ୟାସ୍ରୁ ଚୁଲିକି ଟ୍ରାନ୍ସଫର ହେଇଗଲା। ଜୋର ଜବରଦସ୍ତ କଷା ଚାଲିଛି। ବର୍ତ୍ତମାନ ପୁରା କଷା ରେଡ଼ି ହେଲାଣି। ବାହାରେ ଯେତେ ଖରା ହେଲେ ସତ୍ତ୍ୱେ ବି ଏ ବାବୁ ଆମର କଷା କଷିରେ ଲାଗିଛନ୍ତି। ଦେଖନ୍ତୁ, କେତେବେଳେ ଝୋଳ କରିକି ଆମକୁ ଦେଉଛନ୍ତି। ଆଉ ବର୍ତ୍ତମାନ ଆମର କଷା ହେଇକି ମାଲ ପଳେଇ ଆସିବ। ଦେଖନ୍ତୁ, ଇଏ ହେଉଛି ଦେଶୀ ଚିକେନ କଷା। ଆଉ ଇଆଡ଼େ ଝୋଳ ବି ରେଡ଼ି ହେଉଛି, ଚୁଲିରେ ପାଣି ଦେଇକି ଫୁଟୁଛି ଦେଶୀ ଚିକେନ। ସକାଳୁ ଆସିଥିଲା ଆମ ପାଇଁ ଜଳଖିଆ ପାଇଁ ଚକୁଳି। ଆମେ ଆଜି ଖାଇନଥିଲୁ, ଯେହେତୁ ଦେଶୀ ଚିକେନ ହେଉଛି, ଆମେ କହିଲୁ କଷା ହେଲେ ଆମେ ଟିକେ ଖାଇଦେବା। ବର୍ତ୍ତମାନ କେମିତି ଲାଗୁଛି ଟିକେ ଖାଇକି କୁହ। କଷେଇଛନ୍ତି ଆମର ଭାଇ। ମୁଁ ବି ଟିକେ ଦେଖିକି ଆପଣଙ୍କୁ କହୁଛି। ଚାଲ, ମୁଁ ବି ଟିକେ ଦେଖିକି କହିବି ଟେଷ୍ଟ କେମିତି ଲାଗୁଛି। ଚାଲନ୍ତୁ, ଫାଷ୍ଟ ଦେଖିବା ଚକୁଳି। ଇଏ ହେଉଛି ଆମର ଦେଶୀ ଚିକେନ। ପୁରା କଷା ତ ଭଲ ଅଛି, କିନ୍ତୁ ଟିକେ ରାଗ ଅଛି। ମୋର ରାଗ ଚଳିବ, ଏ ବାବୁମାନଙ୍କର ରାଗ ଚଳିବନି, ସେ ଟିକେ କୁନ୍ଥେଇ ହେଉଛନ୍ତି। ଦେଖିବା, ଝୋଳ ହେଲା ପରେ ଯଦି ରାଗ ଟିକେ କମିଯିବ, କମିଯିବ। ଆଉ ଆପଣ ଏମିତି କରନ୍ତୁ, ଟେଷ୍ଟ ହେବ। ରହିଲି ସାଙ୍ଗମାନେ।